ପ୍ରକୃତରେ ହନୁମାନଙ୍କ ନାମ ହନୁମାନ କାହିଁକି ରଖାଗଲା, କ'ଣ ଆପଣ ଜାଣିଛନ୍ତି? ଚାଲନ୍ତୁ ଜାଣିବା। ଛୋଟବେଳୁ ହନୁମାନ ଅତ୍ୟନ୍ତ ଶକ୍ତିଶାଳୀ ଓ ଚଞ୍ଚଳ ଥିଲେ। ଥରେ ସେ ସୂର୍ଯ୍ୟଙ୍କୁ ଲାଲ ରଙ୍ଗର ସ୍ୱାଦିଷ୍ଟ ଫଳ ଭାବି ତାକୁ ଖାଇବା ପାଇଁ ଆକାଶକୁ ଉଡ଼ିଗଲେ। ଏହା ଦେଖି ଦେବତାମାନେ ଭୟଭୀତ ହୋଇଗଲେ ଏବଂ ଇନ୍ଦ୍ରଦେବ ତାଙ୍କୁ ରୋକିବା ପାଇଁ ସେ ତାଙ୍କ ବଜ୍ର ହନୁମାନଙ୍କ ଉପରେ ଛାଡ଼ିଲେ। ତା ଦ୍ୱାରା ହନୁମାନଙ୍କର ହନୁ ବା ଜୌହାଡ଼ରେ ଆଘାତ ବାଜିଲା ଓ ସେ ପୃଥିବୀରେ ପଡ଼ିଗଲେ। ଏହା ଦେଖି ବାୟୁଦେବ, ଯିଏକି ହନୁମାନଙ୍କର ପିତା, ଅତ୍ୟନ୍ତ କ୍ରୋଧିତ ହୋଇ ପୃଥିବୀରୁ ବାୟୁର ପ୍ରଭାବ ହଟାଇଦେଲେ। ଫଳରେ ସମଗ୍ର ସୃଷ୍ଟିରେ ହାହାକାର ପଡ଼ିଗଲା। ପୃଥିବୀକୁ ବଞ୍ଚାଇବା ପାଇଁ ସମସ୍ତ ଦେବତାମାନେ ହନୁମାନଙ୍କୁ ବିଭିନ୍ନ ପ୍ରକାରର ବର ଦେଲେ। ଇନ୍ଦ୍ରଦେବ ମଧ୍ୟ ନିଜ ଭୁଲକୁ ସ୍ୱୀକାର କରି ହନୁମାନଙ୍କୁ ବର ଦେଲେ ଯେ ତାଙ୍କ ବଜ୍ରରେ ପ୍ରହାର ହନୁମାନଙ୍କୁ କେବେ ବି ହାନି ପହଞ୍ଚାଇବ ନାହିଁ। ତାଙ୍କ ଜୌହାଡ଼ରେ ଯେହେତୁ ଆଘାତ ଲାଗିଥିଲା, ସେହି କାରଣରୁ ତାଙ୍କୁ ହନୁମାନ ବୋଲି କୁହାଗଲା, କାରଣ ହନୁର ଅର୍ଥ ଜୋହାଡ଼ ଓ ମାନର ଅର୍ଥ ସମ୍ମାନ ଓ ଗୌରବ। ଯଦି ଆପଣ ମଧ୍ୟ ହନୁମାନଙ୍କ ଭକ୍ତ, ତାହେଲେ କମେଣ୍ଟରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। Thank you.